ନମସ୍କାର ଜୟ ଜଗନ୍ନାଥ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିକ ଡକ୍ଟର ମନୋଜ ଲେଙ୍ଗା ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତବିତଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି ତା'ହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ ଯଦି ବାସ୍ତୁ ସମସ୍ୟାକୁ ନେଇକିରି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି କିମ୍ବା ପ୍ରଶ୍ନ ରହିଛି ତେବେ ବ୍ୟତିବ୍ୟସ୍ତ ନହୋଇ ଆମ ଏଇ ଫୋନ୍ ନମ୍ବର ମୋବାଇଲ ନମ୍ବରରେ ଆପଣ ଆମକୁ ହ୍ୱାଟସଅପ୍ କରନ୍ତୁ ଆମର ମୋବାଇଲ୍ ନମ୍ବର ହେଲା ସେଭେନ୍ ସିକ୍ସ ଜିରୋ ସିକ୍ସ ଜିରୋ ଟୁ ସେଭେନ୍ ଫାଇଭ୍ ୱାନ୍ ଫାଇଭ୍ ଦର୍ଶକ ବନ୍ଧୁ ହ୍ୱାଟସଆପ୍ କଲାବେଳେ ଆପଣଙ୍କର ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟସଆପ କରନ୍ତୁ ଦର୍ଶକ ବନ୍ଧୁ ଆଜି ଟିପ୍ସରେ ରହିଛି ଆତ୍ମହତ୍ୟାର କାରଣ କି ଆତ୍ମହତ୍ୟା ଚେଷ୍ଟା କରିବାର କାରଣ କ'ଣ ବାସ୍ତୁଦୋଷ ତେବେ କାହିଁକି ବିନା କାରଣରେ ଲୋକ ଚେଷ୍ଟା କରୁଛି ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ତେବେ ভূমি যদি দোষযুক্ত হুয়ে সেই ভূমি ঘর করে ব্যক্তি বারম্বার আত্মহত্যা করা চেষ্টা করে বা আত্মহত্যা প্রবণ সেই ভূমি হয়ে থাকে তেমন ভূমি যদি পরীক্ষা করা হইক ঘর করা করাছি প্রতিকার করা হই এই স্থিতি ভোগ করতে পড়ব গৃহর যদি গৃহ তয়ারি করছেন যদি অগ্নি মোড় হয়ে যাও তবে সেই ঘরের ব্যক্তিবিশেষ বা সেই ঘর সন্তান চেষ্টা করে থাকে আত্মহত্যা করা কারণ মানসিক উত্তেজনা বহু অধিকার রয়ে গৃহ নিকটরে তেতুলু গছ যদি রয়েছে তবে বহু অশুভ ফল প্রদান করে কলহ বাতাবরণ মানসিক উত্তেজনা এত যে জন আত্মহত্যা করা চেষ্টা করে থাকে গৃহর ঐশান্য কোণরে পাইখানা অগ্নিকোণরে সিঁড়ি ବୁଦ୍ଧି ଭ୍ରଷ୍ଟ ହୋଇଯାଏ କ'ଣ କରିବ ଜାଣିପାରେ ନା ଚେଷ୍ଟା କରେ ଆତ୍ମହତ୍ୟା କରିକି ଜୀବନକୁ ସାରିଦେବା ପାଇଁ କିନ୍ତୁ ଏହା ଶେଷ କଥା ନୁହେଁ ଗୃହର ନୈରୁତ୍ୟ କୋଣରେ କୂପ କିମ୍ବା ପରିତ୍ୟକ୍ତ ଜଳାଶୟ ଥିଲେ ଘରର ଗୃହକର୍ତ୍ତା କର୍ତ୍ତି ଚେଷ୍ଟା କରନ୍ତି ଆତ୍ମହତ୍ୟା କରିବା ପାଇଁ ବାରମ୍ବାର ଚେଷ୍ଟା କରନ୍ତି ଆତ୍ମହତ୍ୟା କରିବା ପାଇଁ ଗୃହରେ ବାସ୍ତୁଦୋଷ ଯଦି ରହିଛି ତେବେ ମାନସିକ ଅଶାନ୍ତି ଓ ମାନସିକ ଉତ୍ତେଜନା ବୃଦ୍ଧି ହେବା କାରଣରୁ ମଧ୍ୟ ବେଳେବେଳେ ଗୃହକର୍ତ୍ତା କର୍ତ୍ତି କିମ୍ବା ସନ୍ତାନମାନେ ଛୋଟିଆ ଛୋଟିଆ କଳହକୁ ନେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାନ୍ତି ଦର୍ଶକ ବନ୍ଧୁ ଏସବୁ ସମସ୍ୟାର ସରଳ ସମାଧାନ ରହିଛି ଆତ୍ମହତ୍ୟା ଶେଷ କଥା ନୁହେଁ ତେବେ ଦେଖିବା କିଏ ଦର୍ଶକ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା ହ୍ୟାଲୋ ହ୍ୟାଲୋ দর্শক বন্ধু আমি যে এই কথা উপস্থাপন করুচু বাস্তুবিচার মাধ্যমে যে আত্মহত্যা করা চেষ্টা করবে তাহা শেষ কথা নুহ সহকারে পরিবার সমাজ কথা চিন্তা কলে এবং ভগবৎ প্রেমী হলে ধীরে ধীরে এই এইথর মুক্তি মিলব তবে জন দর্শক অনেক নিয়ে যা হ্যালো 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 আজ্ঞা নমস্কার জয় জগন্নাথ বাচারক আপনার স্বাগত

অনিল কৌথলি ভুবনেশ্বর রু অনিল বাবু কোন্ত কোন সমস্যা মোরে আমি ঘরটা আরম্ভ হলানি আর জুন মাস রু জুন মানে পাখা ঘর আগে ঘরা কমপ্লিট হেই পন ঘর পুরা স্কোয়ার হেই কি আছে নাই কিন্তু আমি পুরো কম বড় কোন গুটি বড় নাই আপনার অগ্নিকোণ বড়িগেলে ঐশান্য কোণু বড়াই দে সেটা ম্যানেজ হব না আপনার অগ্নিকোণ বাং করাই দিও বা ডাকি বাং করে দি তা ঠিক হয়ে যারিটি এগারো ইঞ্চির পলাশ ডাড় ঘর চারিকোণে পরি দিও ঘর সম্পূর্ণ হয়ে যাব কিছু অসুবিধা নাই তবে দর্শক বন্ধু বিরতি সমতি পরে দেখা বাস্তুবিচার টিম সমস্যা সমাধান সেগমেন্টে যাই মাসাগাইর রায়চন্দ্র বাবাজি নায়কঙ্ পর ତାଙ୍କର କ'ଣ ରହିଥିଲା ସମସ୍ୟା ଏବଂ ସେ କାହିଁକି ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ ଦେଖିବା ଏଇ ବିରତି ପରେ